ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଚିରିକିପଡ଼ା ଗ୍ରାମ ବଡ଼ସାହିରେ ନିଆଁ ଲାଗି ଦୁଇଗୋଟି ପରିବାରର ଚାରିଗୋଟି ବଖରା ସମ୍ପୂର୍ଣ୍ଣ ଭାବେ ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପାଉଁଶ। ଆଜି ଦିନ ଏକ ଘଣ୍ଟା ସମୟରେ ମଦନ ମୋହନ ସାହୁ ଓ କୈଳାସ ସାହୁଙ୍କ ପରିବାର କାମରୁ ଆସି ଘରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ଏହି ଘଟଣା ଘଟିଥିବା ବେଳେ ଲୋକ ଜାଣିବା ଆଗରୁ ସମ୍ପୂର୍ଣ୍ଣ ଜଳିପୋଡ଼ି ଚାରି ବଖରା ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଦୁଇଗୋଟି ପରିବାରକୁ ତୈଳିକ ବୈଶ୍ୟ ସାଧବ ସମାଜର ସଦସ୍ୟମାନେ ପହଞ୍ଚି ହଜାର ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଭାନୁ ସାହୁ ଘଟଣାସ୍ଥଳରେ ପହଞ୍ଚି ସରକାରୀ ସହାୟତା ଯୋଗାଇ ଦେବାକୁ ଅଧିକାରୀମାନଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଥିଲେ। କରୋନାକୁ ନେଇ ଅସୁବିଧାରେ ଚଳୁଥିବା ବେଳେ ଏବେ ଘର ପଡ଼ିବା ଫଳରେ ସମସ୍ୟା ଘେରରେ ଦୁଇ ପରିବାର, ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।